Paramdas Thakur, ପରମାରାଧ୍ୟ ଜଗଜ୍ଜନନ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା, ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କୁ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ବରେଣ୍ୟ ବ୍ୟକ୍ତିମଣ୍ଡଳୀ, କର୍ମୀମଣ୍ଡଳୀ, ଗୁରୁ ଭାଇ ମାନେ, ଛୋଟ ପିଲାମାନେ, ସବୁ ମୋ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜିର ଏଇ ସାପ୍ତାହିକ ସତ୍ସଙ୍ଗ ଅବସରରେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମ ଶରତ ଭାଇ। ତାଙ୍କର ପାରିବାରିକ ମଙ୍ଗଳ ଏବଂ ତତ୍ସହିତ ତାଙ୍କର ବଡ଼ ବୋହୂ କିଛି ଦିନ ତଳେ ଆଶ୍ରମ ଯାଇଥିଲେ ଏବଂ ସେଠି ସୁସ୍ଥ ବ୍ରତ ଗ୍ରହଣ କରିଛନ୍ତି। ଯୋଗକୁ ମା ମଧ୍ୟ ଜଷ୍ଟ ଫେରି ଆସୁଥିଲେ, ସେତେବେଳେ ମୋତେ କହିଲେ ଏବଂ ତାଙ୍କ ନିବେଦନ କରାହେଇଥିଲା। ଆଚାର୍ଯ୍ୟଙ୍କ ଆଶୀର୍ବାଦ କ୍ରମେ ତାଙ୍କର ସୁସ୍ଥ ସେ ଗ୍ରହଣ କରିଛନ୍ତି। ଆଉ ଗୋଟେ କଥା ହେଲା, ଅନିଲ ଭାଇ ମଧ୍ୟ ସତ୍ସଙ୍ଗ ଦେଇଛନ୍ତି ତାଙ୍କ ମାଆଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ। ଏବଂ ପ୍ରଥମେ ସଭିଙ୍କ ତରଫରୁ ସେ ମାଆଙ୍କର ବିଧେୟୀ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଅମିଷା ସେ ମଧ୍ୟ ଯେ ବ୍ରତ ଗ୍ରହଣ କରିଛି, ସ୍ୱସ୍ତିନୀ ବ୍ରତ ଗ୍ରହଣ କରିଛି, ଏହି ସାଧକ ଜୀବନରେ, ସାଧିକା ଜୀବନରେ ଆହୁରି କିପରି ଉତ୍ତରୋତ୍ତର ଉନ୍ନତ କରି ଚାଲୁ, ଏଇଟା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆମେ ଦୀକ୍ଷା ସମୟରେ ଯଜନ ଯାଜନ ଇଷ୍ଟବୃତ୍ତି କଥା ସମସ୍ତଙ୍କୁ ଆମେ କୁହାଯାଏ ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଏଇଟା ଆଦିକାଳରୁ ମଧ୍ୟ ଥିଲା, ଯୋଉ ଋଷି ମୁନିମାନଙ୍କର ଥିଲା। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନା, ଦାନ ପ୍ରତିଗ୍ରହ, ଠାକୁର ତାକୁ ତିନିଟିରେ ସୀମିତ କଲେ, ଯଜନ ଯାଜନ ଇଷ୍ଟବୃତ୍ତି। ଏଇ ଯଜନ ଯାଜନ ଇଷ୍ଟବୃତ୍ତିର ଯଦି ଥିମ୍ଟାକୁ ବୁଝିବା, ତାର ମୂଳ ତତ୍ତ୍ୱଟାକୁ ବୁଝିବା, ଆମେ ଯିଏ ଯାହାକୁ ଭଲ ପାଏ ସେ ତା ପାଇଁ ଚିନ୍ତା କରେ। ପିଲାଟିକୁ ଭଲ ପାଉଛେ, ଦୂରକୁ ଗଲେ ତାର ଭଲ ମନ୍ଦ ପାଠ ପଢ଼ା ଏଗୁଡ଼ାକ କହୁ ଏବଂ ତା ବିଷୟରେ ମଧ୍ୟ ତା ବିଷୟରେ ଯିଏ ଚିନ୍ତା କରୁଛେ ତା ବିଷୟରେ କହୁଛେ ଏବଂ କିଛି ତା ପାଇଁ ମଧ୍ୟ ଆମେ କରୁ। ଏଇ ଭାବିବା, ବୋଲିବା ଏବଂ କହିବା, ଏଇଟା ହେଉଛି ଗୋଟେ ଭଲ ପାଇବାର ସିମ୍ପଟମ୍। ଠାକୁର କରୁଛନ୍ତି ଦୁଇଟି ଶବ୍ଦରେ, ଠାକୁର ତାଙ୍କର ଫିଲୋସଫି ରଖିଲେ, "Name and love can conquer the whole universe." ଠାକୁର ଏଇ ଦିଟା କଥା କହିଲେ, ନାମ ଏବଂ ପ୍ରେମ ପୃଥିବୀର ସବୁ କିଛି ଜୟ କରିପାରେ। ତାହେଲେ ଏଇଠାରୁ ଆସୁଛି, ନାମଟା ଆମେ ପାଇଛେ, ପ୍ରଭୁଙ୍କର ମହାମନ୍ତ୍ର ପାଇଛେ ଏବଂ ଆଦି ଦର୍ଶନ ପାଇଛେ। ମାତା ନନ୍ଦିନୀଙ୍କର ଦୟାରୁ, ତାଙ୍କ କରୁଣାରୁ, ତାଙ୍କର ଆଶୀର୍ବାଦରୁ ସାରା ବିଶ୍ୱ ଆଜି ଧନ୍ୟ ହେଇ ଉଠିଛି, କାରଣ ଏତେ ବଡ଼ ଗୋଟେ ତତ୍ତ୍ୱ ଆମେ ପାଇପାରିଲେ। ଦ୍ୱିତୀୟଟି କଥା ହେଲା ପ୍ରେମ। ସେଇ ପ୍ରେମ ସ୍ୱରୂପ ଠାକୁର ଦେଲେ ଯଜନ ଯାଜନ ଇଷ୍ଟବୃତ୍ତି। ଯିଏ ଯାହାକୁ ଭଲ ପାଏ ତା ବିଷୟରେ ଚିନ୍ତା କରେ, ତା ବିଷୟରେ କହେ ଏବଂ ତା ପାଇଁ କିଛି କରେ। ଯଜନ ଏବଂ ଇଷ୍ଟବୃତ୍ତି ଆମର ବ୍ୟକ୍ତିଗତ ସାଧନା। ଆମେ ଠାକୁରଙ୍କୁ କିପରି ଭାବୁଛେ, ଜପ କରୁଛେ, ଧ୍ୟାନ କରୁଛେ, ପ୍ରାର୍ଥନା କରୁଛେ, ଠାକୁରଙ୍କ ଗ୍ରନ୍ଥରାଜି ପଠନ କରୁଛେ, ଅନ୍ତର ମନ୍ଦିରରେ ପ୍ରଭୁଙ୍କୁ ସଂସ୍ଥାପିତ କରୁଛେ, ପ୍ରଭୁଙ୍କୁ ଭୋଗ ଇତ୍ୟାଦି ନିବେଦନ କରୁଛେ, କୋଉ ଭାବରେ ଭୋଗ ନିବେଦନ କରୁଛେ, ଏଗୁଡ଼ିକ ବ୍ୟକ୍ତିଗତ ସାଧନା। ଏଇ ତିନିଟି ଭିତରେ, ଆପଣଙ୍କର ସାମୟିକ ସାଧନା ଭିତରେ ଏବଂ ପାରିପାର୍ଶ୍ୱିକ ସାଧନା ଭିତରେ ହଉଛି ଯାଜନ। ଏଇ ଯାଜନଟା ଆମକୁ ସୂଚେଇ ଦିଏ, ଯାଜନଟା ଗୋଟେ ଇଣ୍ଡିକେଟର, ଯାଜନଟା ଗୋଟେ ଫଳସ୍ୱରୂପ। ମୋ ଯଜନ ଏବଂ ଇଷ୍ଟବୃତ୍ତି କେତେ ହଉଛି, ତା ଫଳସ୍ୱରୂପ ହଉଛି ମୋ ଯାଜନ। ପରୀକ୍ଷା ଯେପରି ମୁଁ କେତେ ପାଠ ପଢୁଛି, କଣ କରୁଛି, ଏ କରୁଛି, ମୋ ରେଜଲ୍ଟଟା ସୂଚେଇ ଦିଏ। ଆଜିର ଆଚାର୍ଯ୍ୟ ତାରି ଉପରେ ହାତ ପକେଇଛନ୍ତି, ତାଙ୍କର ଜ୍ୟେଷ୍ଠାତ୍ମଜ ମଧ୍ୟ ତାରି ଉପରେ ହାତ ପକେଇଛନ୍ତି। ମୁଁ ବ୍ୟକ୍ତିଗତ ସାଧନ ଭଜନ କେତେ କରି ଚାଲିଛି, ମୋ ଭିତରେ କେତେ ଆବେଗ ସୃଷ୍ଟି ହେଇଛି, ମୋ ପ୍ରଭୁଙ୍କ ଅନ୍ତର ମନ୍ଦିର କେତେ ସଂସ୍ଥାପିତ କରିଛି, ଏ ତାଙ୍କର ଦର୍ଶନ ମୋତେ କେତେ ଉଜ୍ଜୀବିତ କରୁଛି, ଉଲ୍ଲସିତ କରୁଛି, କେତେ ଏକ୍ଜାଲ୍ଟେଡ କରୁଛି, ତାର ସୂଚନା ହେଲା ଯେ ମୁଁ ତାଙ୍କୁ କେତେ ଦୂର ପ୍ରତିଷ୍ଠା କରି ଚାଲିଛି। ସାଧନା ଜଗତରେ ଆଉ ଟିକେ ଆମେ ଉନ୍ନତି କରିବାକୁ ଗଲେ ସଦାଚାର ଦରକାର ଏବଂ ସଦାଚାର କେବଳ ଯେ ଦୈହିକ ସଦାଚାର ନୁହେଁ। ଠାକୁର ଦୈହିକ, ମାନସିକ ଏବଂ ଆତ୍ମିକ ସଦାଚାର କଥା କହିଲେ। ଦୈହିକ ସଦାଚାର କଥା ଆମେ ଜାଣିଛେ ଏବଂ ମାନସିକ ସଦାଚାର କଥା ମଧ୍ୟ ଅନେକ ଭାବରେ ମଧ୍ୟ ଆମେ ସେଇଟା ପରିପାଳନ କରୁ। ଆତ୍ମିକ ସଦାଚାର ଭିତରେ ସାଧନ ଭଜନ ଆସୁଛି। ଏଇ ସଦାଚାରଟା ଆମକୁ ଟ୍ରେନିଂ କରେ। ସଦାଚାରଟା ଯଦି ଆମେ ବୁଝିବା, ସଦାଚାର ସମ୍ପନ୍ନ ହେଇକି ରହିଲେ ଆପଣ ଟିକେ ଠାକୁରଙ୍କୁ ଅନ୍ତର ମନ୍ଦିର ଭିତରେ ସଂସ୍ଥାପିତ କରିପାରିବେ। ସେଥିପାଇଁ ସ୍ୱସ୍ତିନୀ ହଳକୁ ଗୋଟେ କର୍ମୀର ଦାୟିତ୍ୱ ବୋଲି ମଧ୍ୟ କୁହାଯାଏ। ଠାକୁର କହିଲେ, ଯେପରି ଆମେ ହୁଏତ ଭଡ଼ା ଘରେ ରହିଛେ, କିଛି ଦିନ ପରେ ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରି ଯେତେବେଳେ ନିଜର ଘର କରୁ, ଠିକ ସେଇଭଳିଆରେ ଦୀକ୍ଷା ପରେ ଆମେ ଗୋଟେ ଭଡ଼ା ଘରଟିଏ ଠାକୁର ପାଇଲେ, କିନ୍ତୁ ସ୍ୱସ୍ତିନୀ ହେଲା ଗୋଟେ ସ୍ଥାୟୀ ଘର। ଏଇ ସ୍ୱସ୍ତିନୀ ମାଧ୍ୟମରେ ଆମେ ଅନ୍ତର ମନ୍ଦିର ଭିତରେ ପ୍ରଭୁଙ୍କୁ ସଂସ୍ଥାପିତ କରୁ। ମନରେ ଯେ ଶୁଭ ଚିନ୍ତା ଆସେ ତାକୁ ଇମିଡିଏଟଲି ଫଳବତୀ କରୁ ଏବଂ ଆମେ ସ୍ୱସ୍ତିନୀ ବ୍ରତ ମାଧ୍ୟମରେ ନିଜର ବଞ୍ଚିବା ବଢ଼ିବା ସହିତ ପାରିପାର୍ଶ୍ୱିକର ବଞ୍ଚିବା ବଢ଼ିବାଟାକୁ ମଧ୍ୟ ଗୁରୁତ୍ୱ ଦଉ ଏବଂ ନିଜର ସ୍ୱୋପାର୍ଜିତ କିଛି ଅର୍ଘ୍ୟ ଦଉ। ଏଗୁଡ଼ିକ ହେଲା ସ୍ୱସ୍ତିନୀ ବିଧାନ। ଏଗୁଡ଼ିକ ଆପଣ ଦେଖିବେ, ସଂକଳ୍ପ ଯେଉଁମାନେ ନେଇକି ଅଛନ୍ତି, ଏଇ ସଂକଳ୍ପରେ ଏଗୁଡ଼ିକ ରହିଛି। କିନ୍ତୁ ସ୍ୱସ୍ତୟନ ଠାରୁ ମଣିଷ ଆପଣ ଦେଖିବେ, ସ୍ୱସ୍ତୟନ ବ୍ରତ ତଥାଗତାରେ ଖାଲି ଖାଇବା ପିଇବା ଅମୁକ ସମୁକ ଏ ଭିତରେ ଆମେ ସୀମିତ ରହିଲେ ତା ନୁହେଁ। ସ୍ୱସ୍ତୟନ ଭିତରେ ଆପଣ ଦେଖିବେ, ମଣିଷ ଭିତରେ ଗୋଟେ ଟ୍ରେନିଂ ସୃଷ୍ଟି ହୁଏ, ମଣିଷ ଭିତରେ ପ୍ରତି ମୁହୂର୍ତ୍ତରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ, ସେ ଅନ୍ତତଃ ପ୍ରଭୁଙ୍କ କର୍ମ କରିବା ପାଇଁ ପ୍ରେରଣା ପୃଷ୍ଟ ହୁଏ। ଆଜି ଆଚାର୍ଯ୍ୟ ଦେବ ତାହା ହିଁ ଚାହୁଁଛନ୍ତି। ମଠ ମନ୍ଦିର ଭିତରେ ବା ଠାକୁରଙ୍କର ତଥାଗତ ପାରିପାର୍ଶ୍ୱିକ ଭିତରେ ଠାକୁରଙ୍କୁ ଯେ ଆମେ ଖୋଜୁଛେ ତା ନୁହେଁ। ମୋର ଅନ୍ତର ମନ୍ଦିର ଭିତରେ ମୋର ଯେ ପ୍ରଭୁଙ୍କୁ ଯଦି ପାଇପାରିଲି, ତାହେଲେ ମୁଁ ପାଗଳ ଭଳିଆ ତାଙ୍କୁ ହୁଏତ ଛୁଟି ଚାଲିବି। ଆମେ ବହୁତ ଦିନ ସାଧକ ସାଧିକା, ଅନେକ ଦିନ ଧରି ଚାଲିଛେ, କିନ୍ତୁ ଦାଦାଙ୍କର ଗୋଟେ କଥା ଅଛି, তোমার কথা বলে যারা তোমায় মানে না। ଅନୁଷ୍ଠାନର ଆଜ୍ଞା ଅଭାବ ନାହିଁ। ଯେକୌଣସି ଜାଗାକୁ ଯାଆନ୍ତୁ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ। ଏଇ କିଛି ଦିନ ତଳେ, 2-4 ଦିନ ତଳେ ଆମେ ଯାଇଥିଲୁ ଗୋଟେ ଗ୍ରାମାଞ୍ଚଳ, ସମୁଦ୍ର କୂଳ ସେ ଅଞ୍ଚଳ। ଜଣେ ବ୍ୟକ୍ତି 2500 ଲୋକଙ୍କ ପାଇଁ ହୁଏତ ସେ ବ୍ୟବସ୍ଥା କରିଥିଲେ। ତାଙ୍କର ଏମଏଲଏ ଆସିଥିଲେ ଏବଂ ସେ ଏମଏଲଏଙ୍କ ସ୍ତ୍ରୀ ପାଇଁ ସେ 20,000 ଟଙ୍କାର ପାଟ ଦେଲେ। ଆମେ ଯେତେ ରୀତିକି ଆସିଥିଲୁ, ବ୍ରହ୍ମପୁର ଠାରୁ ଆରମ୍ଭ କରି 20-25 ଜଣ ଯେତିକି ଲୁଗା ପଟା ଆମକୁ ସମୁଦ୍ର ଖାଇବା ପିଇବା କରିବା, ଅନୁଷ୍ଠାନ କରିବା ଏବଂ ଆମେ କିଛି ମଧ୍ୟ ଉତ୍ସବ ଦାୟିତ୍ୱ। କହିବାର ତାତ୍ପର୍ଯ୍ୟ ହେଉଛି, ବ୍ୟକ୍ତିଗତ ଭାବେ ଦାନ ଧର୍ମ କରିବା ସେଇଟା ଗୋଟେ ବଡ଼ କଥା ନୁହେଁ। ମୁଁ କେତେ ଦୂର ହୁଏତ ଠାକୁରଙ୍କୁ ଅନ୍ୟ ପାଖରେ ଯେ ପ୍ରତିଷ୍ଠା କରିପାରିଲି, ଅନ୍ତର ମନ୍ଦିର ଭିତରେ ସଂସ୍ଥାପିତ କରିପାରିଲି, that is my test. ଠାକୁର ଯଜନ ବିହୀନ ଯାଜନ, ଦୁଧ ଛାଡ଼ା ମାଖନ ଦୁଇ ଏକ। ଯେପରି ଆମେ ଦୁଧର ଯେ କନସେପ୍ଟ ବ୍ୟତୀତ ଲହୁଣଟା ଆସିପାରେ ନା, ଯଜନ ବିହୀନ ଯାଜନ ମଧ୍ୟ ସେୟା। ମୁଁ ଯାଜନ କରିପାରୁନାହିଁ, ଅନ୍ୟକୁ କଥାଟା କହିପାରୁନାହିଁ, ମୋ ପ୍ରଭୁଙ୍କୁ ହୁଏତ ତାଙ୍କର ଗୁଣଗାନ କରିପାରୁନି, ମାନେ ମୋ ଭିତରେ କିଛିଟା ରହୁଛି। ଆପଣ ଦେଖିବେ, ଷଡ଼ ରିପୁ ଯେତିକି ଭୟଙ୍କର ନୁହେଁ, ଅଷ୍ଟପାଶ କିନ୍ତୁ ଭୟଙ୍କର। ଷଡ଼ ରିପୁଟା କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ ଯେତିକି ନୁହେଁ, ଅଷ୍ଟପାଶ ହଉଛି ଘୃଣା ଲଜ୍ଜା ମାନ ଅଭିମାନ, ଏଇଟା କିନ୍ତୁ ବେଶୀ ଡେଞ୍ଜରସ୍। ଏଇ ଅଷ୍ଟପାଶଟା ମଣିଷକୁ ବାନ୍ଧି ଦିଏ, ତା ମନଟାକୁ ବାନ୍ଧି ଦିଏ। ମୁଁ କିନ୍ତୁ ସେତିକି ଫ୍ରି ହେଇପାରେ ନା। ଠାକୁର କହୁଛନ୍ତି, ମଣିଷ ଭିତରେ ଏଇ ଭାବନାଟା ଦରକାର ଏବଂ ମୁଁ ଯେତେ ଦୂର ତାଙ୍କ ଉପରେ ଭରସା କରି ଚାଲେ, ତାଙ୍କ ଉପରେ ଷ୍ଟେ କରି ଚାଲେ, ସେ ତ ମୋ ବ୍ୟକ୍ତିତ୍ୱ ଜାଗ୍ରତ ହୁଏ ନା। ଠାକୁର କହିଛନ୍ତି, ବରଦା କହିଛନ୍ତି, ଦାଦା କହିଛନ୍ତି, ଆଚାର୍ଯ୍ୟ ଦେବ କହିଛନ୍ତି, ଏଇଟା ବଡ଼ କଥା ନୁହେଁ। ଏଇ ଯେ କହିଛନ୍ତି ମତେ ମୋର ଚରିତ୍ରକୁ କେତେ ସ୍ପର୍ଶ କରୁଛି, ସେଇଟା ହଉଛି ବଡ଼ କଥା। ଠାକୁର କହୁଛନ୍ତି, ସେଇଟା ହିଁ ବ୍ୟକ୍ତିତ୍ୱକୁ ଜାଗ୍ରତ କରେ। ମୁଁ ତାଙ୍କୁ କହିଲି, ମୁଁ ଯେତେବେଳେ ରେଫରେନ୍ସ ଦଉଛି କେତେବେଳେ, ମୁଁ ଯେତେବେଳେ ମୋର ଯେ କଥା ଉପରେ, ମୋର ବିଶ୍ୱାସ ଉପରେ, ମୋର ଧାରଣା ଉପରେ, ମୋର ଯୁକ୍ତି ଉପରେ ବା ମୋର ଟାଣ ଉପରେ ତ ଭରସା ମୁଁ କରିପାରେ ନା, ସେତେବେଳେ ରେଫରେନ୍ସ ଆଣେ। ଠାକୁର ସେତେବେଳେ କହୁଛନ୍ତି, ଧରାଯାଉ ଜଣଙ୍କ ସହିତ ମୋର କିଛିଟା ତର୍କ ବିତର୍କ ଚାଲିଛି ଗୋଟେ ଫିଲୋସଫି ନେଇକି, ଠାକୁରଙ୍କ ମ୍ୟାରେଜ କୁହନ୍ତୁ, ରାଜନୀତି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ମୁଁ ହାରି ହାରିକା ଯାଉଛି, ସେ ଲୋକଟା ଜିତି ଜିତିକା ଯାଉଛି। ମୁଁ ଇମିଡିଏଟଲି କହିଲି, ଠାକୁର କହିଛନ୍ତି, ସେ ଲୋକର ରକ୍ତ ଠାକୁର। ଏଇ ଯେ ରକ୍ତ ଠାକୁର କହିଲା, ଏ ଅପ୍ରତିଷ୍ଠା ପାଇଁ ମୁଁ ଦାୟୀ, not ହି, କାରଣ ମୁଁ ସେଟା ଠିକ ଭାବରେ ଉପସ୍ଥାପନ କରିପାରିଲି ନାହିଁ। ତ ବଡ଼ କଥା ହେଲା, ଆଜି ଆଚାର୍ଯ୍ୟ ଦେବ ଚାହୁଁଛନ୍ତି ମତେ ଏଜୁକେଟେଡ ହବାକୁ ପଡିବ, କେବଳ ବାହାର ଜଗତରୁ ନୁହେଁ। ଠାକୁର ସେଥିପାଇଁ କହିଥିଲେ, each individual is to be reform first. ଅମକ ହେଲାନି, ସାମୂହିକ ଅନୁଷ୍ଠାନ ଭିତରେ ଆମେ ବହୁତ ମାତି ଚାଲୁ, କିନ୍ତୁ ବ୍ୟକ୍ତିଗତ ସାଧନ ଭଜନ ହଉଛି ସବୁଠାରୁ ଗୁରୁତର କଥା। ଟିକେ ପୂର୍ବରୁ ଯେ କଥା କୁହାହଉଥିଲା, ମୁଁ ଠାକୁରଙ୍କ ସହିତ ଯେ ଯୋଯୁକ୍ତ ହେଇ ଚାଲିବି, ସେଇ ଭିତରେ ଦେଇକି ଗୋଟେ ପ୍ରେରଣା ପୃଷ୍ଟ ହେବି। ତେଣୁ ସ୍ୱସ୍ତୟିନୀ ଆମେ ଯେଉଁମାନେ ଗ୍ରହଣ କରିଛେ, ଅନେକ ଏହା ଭିତରୁ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରି ଚାଲିଛେ, କିନ୍ତୁ ମୁଁ ଦେଖିବି ମୁଁ ଠାକୁରଙ୍କୁ କେତେ ଦୂର ପ୍ରତିଷ୍ଠା କରି ଚାଲିଛି। ଆଜି ସତ୍ସଙ୍ଗ ଗୋଟେ କନସର୍ନ ପ୍ରକାଶ କରୁଛି। ଆଚାର୍ଯ୍ୟ ଦେବ ସେଥିପାଇଁ ବହୁବାର ମଧ୍ୟ ଅଲ୍ ଇଣ୍ଡିଆ ରୀତି କନଫରେନ୍ସ କୁହନ୍ତୁ, ବ୍ୟକ୍ତିଗତ କଥା କୁହନ୍ତୁ, ଯେଉଁମାନେ ହୁଏତ ଯାଉଛନ୍ତି ବାରେ ବାରେ ରାତି ଦିନ ଦିବା ନିଶି ହୁଏତ ସମସ୍ତଙ୍କ ପାଖରେ ସେଇଟା ପ୍ରକାଶ କରୁଛନ୍ତି। ଦେଖା ହଉଛି ସତ୍ସଙ୍ଗର ଯେ ମୂଳ ଆଭିମୁଖ୍ୟ, ଠାକୁର କହିଲେ, initiation is the foundation, without initiation the organization is false ବୋଲି କହିଲେ। ଠାକୁର ସାରା ଜୀବନ କେବଳ ସେଇ ଦୀକ୍ଷା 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 କଥା କହିଲେ ଏବଂ ଶ୍ରୀ ଶ୍ରୀ ଦାଦା ମଧ୍ୟ ତାଙ୍କର ସେ ଅଭିନବ ଯୋଜନାକୁ ମଧ୍ୟ ପ୍ରତିଷ୍ଠା କଲେ। ମୁଁ ଯଦି ଏକରୁ ଅନେକ ନ ହେଇପାରିଲି, ମୁଁ ଅନ୍ୟ ପାଖରେ ବିସ୍ତାରିତ ନ ହେଇପାରିଲି, ଅନ୍ୟ ପାଖରେ ପହଞ୍ଚି ପାରିଲି ନାହିଁ, ମୋର ଯେ ଲାକୁନା ଗୁଡ଼ିକ ରହୁଛି ମୁଁ ସେଇଟା ଦେଖିପାରେ ନା। ତେଣୁ ପ୍ରତି ସମୟରେ ମୁଁ ମୋ ନିଜକୁ ନେଇ ଯେ ଯେତିକି ବ୍ୟସ୍ତ ରହେ, ସେ ପ୍ରଭୁଙ୍କ କଥା ସେତିକି ହୁଏତ ଆସିପାରେ ନା। ମୁଁ ତାଙ୍କ ଉପରେ ଯେ କିଛିଟା ହୁଏତ ଅଭାବ ଅନଟନ କଥା କହେ, କିଛିଟା ମୋର ଦୟା କରୁଣା ଆଶୀର୍ବାଦ କଥା ମଧ୍ୟ ଭିକ୍ଷା କରେ। ଏଇଟା ହେଲା କୃପା ସିଦ୍ଧର ଲକ୍ଷଣ। ସାଧକ ଜଗତରେ କୃପା ସିଦ୍ଧ ଯିଏ ଆର୍ତ ଅର୍ଥାତ୍ ଶ୍ରେଣୀର, ସେ ସବୁବେଳେ ପ୍ରଭୁ ମତେ ଏଇଟା ଦିଅ, ପ୍ରଭୁ ମୋର ଏ କରିଦିଅ, ପ୍ରଭୁ ମତେ ଆଶୀର୍ବାଦ ଦିଅ, ମୋ ପରିବାର ମଙ୍ଗଳ କର, ହେଲା କୃପା ସିଦ୍ଧ। ଆଉ ଗୋଟେ ଶ୍ରେଣୀର ଲୋକ ହେଲେ ସାଧନ ସିଦ୍ଧ। ପ୍ରତି ମୁହୂର୍ତ୍ତରେ ସାଧନ ଭଜନ ଭିତରେ ଦେଇକି ସେ ପ୍ରଭୁଙ୍କୁ ନେଇକି ଡଗମଗେଇ ରହନ୍ତି। ଆଉ ଗୋଟେ ହେଲା ଆପଣଙ୍କର ନିତ୍ୟ ସିଦ୍ଧ, ଯିଏକି ହଉଛନ୍ତି ସେଇ ଯେ ଆସନ୍ତି, ଯେତେବେଳେ ଆଚାର୍ଯ୍ୟ ଦେବ ଆସୁଛନ୍ତି। ବା ଠାକୁର ପରିବାର ଯିଏ ଆସୁଛନ୍ତି, ସେମାନେ ନିତ୍ୟ ସିଦ୍ଧ। ଏଇ ନିତ୍ୟ ସିଦ୍ଧଙ୍କର ପରଶ ଲାଭ କଲେ, ତାଙ୍କ ପାଖକୁ ଗଲେ, ତାଙ୍କ ଦର୍ଶନ କଲେ, ତାଙ୍କ ସାନ୍ନିଧ୍ୟ ଲାଭ କଲେ, ମଣିଷ ଗୋଟେ ଇମ୍ପେଟସଟା ପାଏ, ମଣିଷ ଗୋଟେ ଏନର୍ଜି ପାଏ। ଏଇଥରକ ଆଚାର୍ଯ୍ୟଙ୍କ ପାଖରେ ବସିଥିଲୁ, ଗୋଟେ ଝିଅଟେ ଆସି କହିଲା, ଆଜ୍ଞା 4-5 ଥର ଆଟେମ୍ପ୍ଟ ନେଲାଣି ସୁଇସାଇଡ୍ କରିବା ପାଇଁ, ହେଇପାରୁନି। ଆଚାର୍ଯ୍ୟ କହିଲେ, ହସି କହିଲେ 5 ଥର ଆଟେମ୍ପ୍ଟ ନେଲୁଣୁ, ତୁ କାହିଁ ସକ୍ସେସଫୁଲ ହେଇପାରୁନୁ? ତାପରେ କିଛିଟା କଥାବାର୍ତ୍ତା ଆଲୋଚନା କଲେ, ଯାହା ତା ମନଟା ପରିବର୍ତ୍ତନ ହେଇଗଲା ଏବଂ କହିଲେ, ବର୍ତ୍ତମାନ ତ ଯୋଉ ମନଟା ନେଇକି ଆସିଥିଲୁ ଏବେ ପରିବର୍ତ୍ତନ ହେଲା କି ନାହିଁ? ଆଜ୍ଞା ହେଲା। ନା ତୁ ଗୋଟେ କାମ କର, 10ଟି ପଏଣ୍ଟ ଲେଖିକି ରଖ, ଏଇ ବର୍ଷ ଭିତରେ ସେଇ 10ଟା ପଏଣ୍ଟ କେତେ ମତେ ଆସି ତୁ ଜଣେଇବୁ। ଅନେକ ସମୟରେ ଏଇ ଯେ ସୁଇସାଇଡାଲ ଟେଣ୍ଡେନ୍ସି ଆଜି ଆମେ ଦେଖୁଛେ ପ୍ରତ୍ୟେକ ବ୍ୟକ୍ତିରେ, ଏଇ ଯେ ସୁଇସାଇଡାଲ ଟେଣ୍ଡେନ୍ସିଟା ଜାକିଛି, ତାର କାରଣଟା ହେଲା ମୋ ଲଭ୍ ସେଣ୍ଟର ଯେତେବେଳେ ୱିକ୍ ହେଇଯାଏ, ସେ ଲଭ୍ ସେଣ୍ଟର ଯେତେବେଳେ ୱିକ୍ ହେଇଯାଏ, ମୁଁ ସେତେବେଳେ କଣ ଏଇ କର୍ମଟା କରିବା ପାଇଁ ବାଧ୍ୟ ହୁଏ। ତେଣୁ ଲଭ୍ ସେଣ୍ଟର ଯେତେବେଳେ ଷ୍ଟ୍ରଙ୍ଗ ହବ, ଆମେ ଯୋଉ ଠାକୁରଙ୍କୁ ନେଇକି ଚାଲିଛେ, ମାତା ପିତାଙ୍କୁ ନେଇ ଚାଲିଛେ ବା ଗୁରୁଜନଙ୍କୁ ନେଇ ଚାଲିଛେ, ଏଇ ଲଭ୍ ସେଣ୍ଟର ଯେତେବେଳେ ୱିକ୍ ହେଇଯାଏ, ଗୋଟେ ଝିଅଟି ଭଲ ପାଇଲି, ସେ ଆଜି ଭଲ କଲେନି ତ ସୁଇସାଇଡ୍ କରିଦେଲି, ଆଜି ଗୋଟେ କଣ ଗୋଟେ ନେଇଛି ଟିକେ କଥାରେ ସୁଇସାଇଡ୍ କରିଦେଲି। ଠାକୁର ହଉଛନ୍ତି ବ୍ରେନଟା ଷ୍ଟାବିଲାଇଜ ମୋର ହେଇପାରୁନାହିଁ, ସୁଖ ଦୁଃଖରେ ମୁଁ ହୁଏତ ବିଭୋର ହେଇଯାଉଛି। ଏଇ ଜିନିଷଟା କିନ୍ତୁ ଭଲ ସିମ୍ପଟମ ନୁହେଁ। ଏଇ ଯେ ଠାକୁରଙ୍କୁ ନେଇ ଚାଲିବା ଭିତରେ ଦେଇକି ମଣିଷର ମାନସିକ ସ୍ଥିତି ଅବସ୍ଥାଟା ବହୁ ଭାବେ କଣ ହୁଏ, ଷ୍ଟାବିଲାଇଜ କରେ। ସେଇଟା ଦେଖାଯାଏ ତାର ସବୁ ଅବସ୍ଥାରେ ମଧ୍ୟ ଚାଲେ। ଠାକୁର କହିଲେ ମୁଁ ଜଣକୁ ପ୍ରଶଂସା କରେ ଏବଂ ସେ ହୁଏତ ଆଜି ଉଲ୍ଲସିତ ହେଇ ଉଠିଲା, ସେଇଟା ବଡ଼ କଥା ନୁହେଁ। ମୁଁ ତାର କିଛି କାରଣ ନାହିଁ, ନିନ୍ଦା, ଗାଳି ଗୁଳଜ, ଅପମାନ ଦିଏ, ତଥାପି ସେ ମତେ ଛାଡ଼ିକି ଯାଏ ନା, ସେଇଟା ହଉଛି ଟେଷ୍ଟ। ଏଇଟା ହଉଛି ଯେ ତାଡ଼ନ ପୀଡ଼ନ ଭର୍ତ୍ସନାରେ ଠାକୁରଙ୍କ ବାଣୀ ଅଛି, ତାଡ଼ନ ପୀଡ଼ନ ଭର୍ତ୍ସନାରେ ନିଷ୍ଠା ଯେନ ନା ଭାଙ୍ଗେ, ଶୈତାନ କୁଟିର ତଳେ ସତ୍ତା ଯେନ ନା ଭାଙ୍ଗେ। ଠାକୁର ଗୋଟେ ମଣିଷକୁ ଟେଷ୍ଟ କରିବ, କିଛି କାରଣ ନଥିବ ତାକୁ ରାଗି ଲାଗିବ, କିଛି କାରଣ ନଥିବ, ତାର ଭୁଲ ନାହିଁ, କିଛି ନାହିଁ, ଆପଣ ପ୍ରଚୁର ଭାବେ ତାକୁ ରାଗିବେ, କିଛି ଉଦ୍ଦେଶ୍ୟ ନଥିବ ତାକୁ ଗୋଟେ ଅଯଥା କାମରେ ଲଗେଇବେ। ଆଶ୍ରମରେ ଜଣେ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି, ସେ ତାଙ୍କର ଯେତିକି ଦିନ ରହିବା କଥା ଟିକେଟ କରିଦେଇଛନ୍ତି ଏବଂ ଆଶ୍ରମରେ ଆଉ ଜଣେ ଭକ୍ତଙ୍କୁ ଠାକୁର କହିଛନ୍ତି, ମୁଁ ତାକୁ ଗୋଟେ କାମ ଦେବି ଏବଂ ତୁ ସେଇ କାମଟାକୁ ଜଗି ରଖିବୁ, କୂଅରୁ ପାଣି କାଢ଼ିବ ଏବଂ ସେଠି ଚଟାଣରେ ଢାଳି ଲାଗିବ। ମୁଁ ଯେପର୍ଯ୍ୟନ୍ତ ମନା ନ କରିଛି ସେ କିନ୍ତୁ ପାଣି କାଢୁଥିବ, ଢାଳି ଲାଗିଥିବ। ସେ ଲୋକ ଆଶ୍ଚର୍ଯ୍ୟ ହଉଛି, କଣ ଇଏ କି କାମ, ଯେ ତାକୁ ମଧ୍ୟ କହି ସେ ସେଠୁ ବାରମ୍ବାର ଆସୁଛି, ଆଜ୍ଞା ତାଙ୍କ ଟ୍ରେନ ଟାଇମ ନେବ ନା, ମୁଁ ତତେ କହିଥିଲି ମୁଁ ଖବର ପଠେଇବି ବୋଲି, ତୁ କାହିଁ ଆସୁଛୁ ମୋ ପାଖକୁ? ଏଇଭଳି ଲାଗିଛି। ଦେଖିଲା ବେଳକୁ ଟ୍ରେନ ଚାଲିଗଲା, ଟିକେଟ ମଧ୍ୟ କ୍ୟାନସେଲ ହେଲା। ତା ପରଦିନ ଠାକୁର ବ୍ୟବସ୍ଥା କରିଦେଇଛନ୍ତି ଟିକେଟ ଏବଂ ସେ ଲୋକ ଗଲା ଏବଂ ଦେଖା ହେଇଛି ସେ ଯୋଉ ସମୟରେ ତାଙ୍କ ଟ୍ରେନଟା ପହଞ୍ଚିବା କଥା, ଘରେ ପହଞ୍ଚିବା କଥା, ସେଇ ସମୟରେ ତାଙ୍କ ଘରୁ ତାର ବେଡରୁ ମଧ୍ୟ ଗୋଟେ ବିରାଟ ସାପ ହୁଏତ ସେ ମାରିଛନ୍ତି ପରିବାର ବର୍ଗ। ଟିକେ ପୂର୍ବରୁ ଯୋଉ କଥା କୁହାହଉଥିଲା, ସେ ହଉଛନ୍ତି ସେ ଦ୍ରଷ୍ଟା ପୁରୁଷ। ମୁଁ ଏଇ ଜାଗାରେ ବସି କଣ କରୁଛି କଣ ନାହିଁ ସମସ୍ତ ଜିନିଷ ତାଙ୍କୁ ଜଣା ଥାଏ। ପରମ ପୂଜା ଶ୍ରୀ ଶ୍ରୀ ଦାଦାଙ୍କ ସହିତ ଆମେ ପୁରୀ ଠାକୁର ଆଡେ ଆସିଛୁ, କାକଟପୁର ମନ୍ଦିର ଉଦ୍ବୋଧନ ହବ, କର୍ମକର୍ତ୍ତା ନିବେଦନ କରିଛନ୍ତି, ବର୍ଦ୍ଧାଙ୍କ ପାଖରେ ଲିଷ୍ଟ କରାହେଲା କିଏ କିଏ ସବୁ ଯିବେ। ବର୍ଦ୍ଧାଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଦାଦା ଠାକୁରଙ୍କୁ ମାଙ୍କୁ ବର୍ଦ୍ଧାଙ୍କୁ ପ୍ରଣାମ କରିସାରିଲେ। ପ୍ରଣାମ କରିକି ଯୋଉ ଯୋଉ ଆଚାର୍ଯ୍ୟ ଭବନ ଯୋଉଟା ଥିଲା, ଇଣ୍ଟରେଷ୍ଟିଂ କଥା, ହଠାତ୍ କିନି ଚାଲିଗଲେ। ଆମେ ମଧ୍ୟ ଠିଆ ହେଇଥାଉ, ଦାଦାଙ୍କ ପାଖେ ଆମେ ଠିଆ ହେଇଥାଉ। ଦାଦା ହଠାତ୍ କିନି ସେ ମଶାଟା ଟାଣିଦେଲେ। ଏ ମଶାଟା ଆସିଲା ଅଧା ପର୍ଯ୍ୟନ୍ତ ଆସିଲା, ଖଟ ଏବଂ ଉପର ବାଡ଼ର ମଝି ପର୍ଯ୍ୟନ୍ତ ଆସିଲା। ଦାଦା କହିଲେ ଆଉ କାହାକୁ ଠକିବାକୁ ଗଲାନି, ବାବାଙ୍କ ପାଖରେ ଠକିଲ। ଏଟା ଆଚାର୍ଯ୍ୟ ଭବନ, ଦାଦା ବର୍ଦ୍ଦାଙ୍କର ଘରଟା। କହିଲେ ଆଉ କାହାକୁ ଠକି ପାରିଲନି ଯେ ବାବାଙ୍କୁ ଠକିଲ। ଛୋଟ ଘଟଣା, ଏମିତି ହଜାର ହଜାର ପ୍ରତି ମୁହୂର୍ତ୍ତରେ ଆମେ ଲଭ କଣ କରିଛୁ। ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦାଙ୍କ ସାଙ୍ଗରେ ଆମେ ଯାଇଛୁ 73 ମସିହାରୁ 94 ମସିହା ପର୍ଯ୍ୟନ୍ତ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦାଙ୍କ ସାଙ୍ଗେ ସାଙ୍ଗେ ରହିଛୁ। ଏଇ ଯେ ଆମେ ତାଙ୍କୁ ପୂଜା କରି ଚାଲିଛେ, ଆମେ କହୁଛେ ସେ ଦ୍ରଷ୍ଟା ପୁରୁଷ, ସେ ହଉଛନ୍ତି ସବୁକିଛି ଜ୍ଞାନ୍ତ, କିନ୍ତୁ ମୁଁ ନିଜକୁ ନିଜେ ପ୍ରତି ମୁହୂର୍ତ୍ତରେ ଠକିକି ଚାଲେ, ପ୍ରତି ମୁହୂର୍ତ୍ତରେ ଠକିକି ଚାଲେ। ମୁଁ ତ ସେଇ ଜଗତକୁ ଯାଇପାରେ ନା। ତେଣୁ ଆପଣମାନଙ୍କୁ ଏକାନ୍ତ ନିବେଦନ, ଅନ୍ତତଃ ଯୋଉ ଜିନିଷଟା ଅନ୍ତତଃ ଆଚାର୍ଯ୍ୟ ଦେବ ଚାହୁଁଛନ୍ତି, ଟିକିଏ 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 କିଛି ନାହିଁ। ମୁଁ ଯେ ଜଣକୁ ଯିବି, ପୂଜ୍ୟପାଦ ଅବିନ୍ଦା କହୁଛନ୍ତି ଗୋଟେ ଗୋଟେ ଲୋକକୁ ତୁମେ 6 ଥର ଯାଅ, ତା ମାନେଟା କଣ? ଲୋକ ସହିତ ଲୋକର ସମ୍ପର୍କ ସ୍ଥାପନ କର। ଆଜି ପାରିପାର୍ଶ୍ୱିକ ଅବସ୍ଥା ଯାହା ହେଇଛି, ସାରା ୱାର୍ଲଡର ଅବସ୍ଥା ଯାହା ହେଇଛି, ଆମେମାନେ ଯଦି we are the media, ଆମେ ଯଦି ସେଇ ଦିଗରେ ନ ଖଟିବା, ସେଇ ଯାହାଙ୍କୁ ଆମେ ଦେଖିଛେ 20 ବର୍ଷ ତଳେ, ଆଜି ମଧ୍ୟ ସେଇମାନେ, ଟିକେ ଆର ଗ୍ରୋଥ ନାହିଁ, ସତ୍ସଙ୍ଗର ଗ୍ରୋଥ ଆଦୌ ନାହିଁ, ବରଂ କମି କମିକା ଯାଉଛନ୍ତି। ଲକ୍ଷାଧିକ ସଂଖ୍ୟା ଲୋକ, 51 ଲକ୍ଷରୁ ଆମେ 3 ଲକ୍ଷ ଅଛେ। ଓଡ଼ିଶା କଥା ମୁଁ କହୁଛି, ଏଇଟା ସର୍ବତ୍ର ମଧ୍ୟ ସେୟା। କାରଣ ଆମମାନଙ୍କ ଡିଫେକ୍ଟ ରହିଲା, ସେ ଲୋକକୁ ଆମେ ପରିଚର୍ଯା କରିପାରିଲେ ନାହିଁ, ଇଷ୍ଟ ଦିଗରେ ତାକୁ ଅନୁପ୍ରାଣିତ କରିପାରିଲେ ନାହିଁ, ତାକୁ ଯାଜନ ଠିକ ଭାବେ କରିପାରିଲେ ନାହିଁ, ତା ସାଧନ ଭୋଜନ ସେ ଠିକ କରିପାରିଲା ନାହିଁ, ଯାହା ଫଳରେ ଗୋଟେ ବିରାଟ ଗ୍ୟାପ୍ ସୃଷ୍ଟି ହେଇଛି। ଆପଣମାନଙ୍କୁ ବେଶୀ କିଛି କହିବାର ନାହିଁ। ପ୍ରତ୍ୟେକ ବହୁ ଦିନର ବହୁତ ସାଧନ ଭୋଜନ କରିକି ଆମେ ଚାଲିଛେ। ଠାକୁର ଚାହୁଁଛନ୍ତି ଏଇ ଯେ ବ୍ୟକ୍ତିଟା ଆମେ ଯାଇ ନେଇ ଚାଲିବା, ଠାକୁରଙ୍କର ଗଳଗ୍ରହ ନ ହେଇ ଆମେ ତାଙ୍କୁ ଗଳାରେ ଗ୍ରହଣ କରିବାକୁ ଚେଷ୍ଟା କରିବା। ମୋ ଠାକୁର ମୋ ପାଇଁ ସବୁ ସମୟରେ କିଛି କରି କରିକା ଚାଲିବେ, ଏଇଟା ଗୋଟେ ବଡ କଥା ନୁହେଁ, ଶିଷ୍ୟର ଲକ୍ଷଣ ନୁହେଁ। ଆଜି ହୁଏତ ଦେଖିଏ ଭକ୍ତଙ୍କର ବାଣୀ, ଶାରଳାଙ୍କ ଭକ୍ତ, ମଙ୍ଗଳାଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, ଭକ୍ତଙ୍କର ଅଭାବ ନାହିଁ, କିନ୍ତୁ ଶିଷ୍ୟଙ୍କର ଅଭାବ, ଯିଏକି ପ୍ରତି ମୁହୂର୍ତ୍ତରେ ତାଙ୍କର ହୁଏତ ଶୟନ ସ୍ୱପ୍ନ ଜାଗରଣ, ଯାହାଙ୍କ ବିଗ୍ରହ ଆମେ ପୂଜା କରୁଛେ, ଶ୍ରୀ ଶ୍ରୀ ବଡ଼ମାଙ୍କର, ଶ୍ରୀ ଶ୍ରୀ ବଡ଼ତାଙ୍କର, ଆମେ ଯଦି ତାଙ୍କର ଜୀବନ ଚରିତ୍ରର ଗୋଟିଏ ଟିକିଏ ମାତ୍ର ଯଦି ଟିକେ ଅନୁଧ୍ୟାନ କରିବା, ଟିକିଏ ଶ୍ରୀ ଶ୍ରୀ ବଡ଼ମାଙ୍କର ଗୋଟିଏ ଗୁଣକୁ ଯଦି ଅନୁଧ୍ୟାନ କରିବା, ଆମେ ବସି ଶୋଇପାରିବା ନାହିଁ। ତେଣୁ କୋଉ ଭଳିଆରେ ସେ ଠାକୁରଙ୍କୁ ଦେଖିଥିଲେ, କୋଉ ଭଳିଆରେ ସେ ଚିନ୍ତା କରିଥିଲେ, ଠାକୁର ମାନେ ଠାକୁର, ଏଇ ବୋଧରେ ଯେପର୍ଯ୍ୟନ୍ତ ନ ଆସିଛି ଆମେ ସୁପରଫ୍ଲସ୍ କେବଳ ଚାଲିବା। ତେଣୁ ଆପଣମାନଙ୍କୁ ଏକାନ୍ତ ନିବେଦନ କରିବି, ଇହ କାଳରେ ପରକାଳରେ ଆମେ ଯୋଉ ହୁଏତ ଶ୍ରାଦ୍ଧ ଦିବସ ପାଳନ କରୁଛେ ଏବଂ ଏଇ ଆତ୍ମିକ ସତ୍ତାର ନିଶ୍ଚିତ ଏକ୍ଜିଷ୍ଟେନ୍ସ ରହିଛି ବୋଲି ଆମେ ଆର୍ଯ୍ୟ ପରମ୍ପରା ଭିତରେ ତାଙ୍କର ମଧ୍ୟ କ୍ରିୟାକର୍ମ କିଛିଟା କରୁଛେ, ତାର ମୃତ୍ୟୁ ନାହିଁ। ପରମ ଶ୍ରୀକୃଷ୍ଣ କହିଲେ ସେଭଳି ଏକ ପଦାର୍ଥ ଯାହାକୁ ହୁଏତ ପବନ ଉଡେଇ ପାରେ ନା, ଅଗ୍ନି ଦଗ୍ଧୀଭୂତ କରିପାରେ ନା, ଜଳ ମଧ୍ୟ ଡୁବେଇ ପାରେ ନା, ସେ ଆତ୍ମିକ ସତ୍ତା। ଦେହ ଚାଲି ଯାଉଛି, ମନ ଚାଲି ଯାଉଛି, ଯେତେ ବିଜ୍ଞାନ ପଢୁଥାଉ, ବିଦ୍ୟା ବୁଦ୍ଧି ଯାହା ଥାଉ, ଆମର ଏଇ ଦେହର ସତ୍ତାଟା ଯେତେବେଳେ ଚାଲି ଯାଉଛି ସେ ମଧ୍ୟ ରହିଯାଉଛି, କିନ୍ତୁ ଆତ୍ମିକ ସତ୍ତାଟା ଚିରକାଳ ହିଁ ରହେ। ତେଣୁ ଆମ ଭିତରେ ସେ ସ୍ମୃତି ଶକ୍ତି ଜାଗ୍ରତ କରିବାକୁ ପଡିବ, ସ୍ମୃତିବାହୀ ଚେତନା ନେଇ ଚାଲିବାକୁ ପଡିବ। ଏ ସ୍ମୃତିବାହୀ ଚେତନାଟା ଜାଗ୍ରତ କରିବାକୁ ହେଲେ ଇଷ୍ଟଙ୍କୁ ସର୍ବପ୍ରଥମେ ମୋର ଅନ୍ତର ମନ୍ଦିରରେ ସଂସ୍ଥାପିତ କରି ମୁଁ ଯଦି ସାଧନ ଭୋଜନ ଆଗେଇ ଚାଲେ, ତାହେଲେ ମୋ ଭିତରେ ଅଟୋମେଟିକାଲି ଗୋଟେ ଇନର ସାଇଡରୁ ଗୋଟେ ଆସିବ, ସେ ପ୍ରେରଣା ଆସିବ। ମୋ ଭିତରେ ପ୍ରେରଣା ପୃଷ୍ଟ ହଉନାହିଁ, ମୁଁ ଅନ୍ୟ ପାଖରେ ପହଞ୍ଚି ପାରୁନାହିଁ, ଠାକୁରଙ୍କ ଦୀକ୍ଷା ନ ନେଇଥିବା ଲୋକ ପାଖରେ ହୁଏତ କଥାଟା କହିପାରୁନାହିଁ, ଦୀକ୍ଷା ନେଇ ଲୋକ ହୁଏତ ଛାଡ଼ିଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାଜନ ପୁରା ଆବସଲ୍ୟୁଟ ଦେଖନ୍ତୁ ଗୋଟେ ସୀମିତ ହେଇଯାଇଛି। ଯଜନ ମୁଁ କରୁଛି ବା ଇଷ୍ଟବୃତ୍ତି ପ୍ରଦାନ କରୁଛି, ଏଇଟାର ପରୀକ୍ଷା ହଉଛି ମୋର ଯାଜନ। ଆପଣଙ୍କୁ ଏକାନ୍ତ ନିବେଦନ କରିବି, ଆମର ଦେଖା ହଉଛି ଡେ ବାଇ ଡେ, ଏଥର ଯାଉଛୁ ଆମେ ବର୍ଷକେ 4ଥର ଯାଉଛୁ। ଦୀକ୍ଷା ବୋଲେ ଆଖି ଦୃଷ୍ଟିଆ ଭଳିଆ, ଯାହା କହନ୍ତି ଆପଣ କଳନା ହିଁ କରିପାରିବେନି, ଏତେ ରୁଲ୍ସ କରୁଛି। ଯୋଉ ରିପୋର୍ଟ ପଢା ହଉଛି ସମସ୍ତେ କନସର୍ନ ପ୍ରକାଶ କରୁଛନ୍ତି। ଆପଣ ଟିକେ ବ୍ୟକ୍ତିଗତ ଭାବେ ଦୀକ୍ଷା ଯେ ଗୋଟେ ଥର ଆପଣ ଦେଇଦେବେ କଥା ନୁହେଁ, ଆପଣ ଡାକନ୍ତୁ ଆମମାନଙ୍କୁ। ଆପଣ ଯଦି ମୁଁ ତ ଠାକୁରଙ୍କ ପାଖକୁ ମୋର ବ୍ୟକ୍ତିଗତ ପରିଚୟ ନେଇକି ଯାଉନି, ମୁଁ ଠାକୁରଙ୍କୁ ବହନ କରି ଯାଉଛି। ଗଣ୍ଡ ମୂର୍ଖ କୁମୁଦା ଯାଉଥାନ୍ତି ଟ୍ରେନରେ, ଶ୍ରୀ ଶ୍ରୀ ଦାଦାଙ୍କୁ କହୁଛନ୍ତି ଆଜ୍ଞା ଏଇ ଅଞ୍ଚଳ ଆମର 1500 ଦୀକ୍ଷା ଅଛି, ଏଇ ଅଞ୍ଚଳ 2000 ଦୀକ୍ଷା ଅଛି, ଏଇ ଅଞ୍ଚଳ 3000। ଦାଦା ବହୁତ ସମୟରେ ତାଙ୍କ କଥା କହନ୍ତି ଗଣ୍ଡ ମୂର୍ଖ, ଗଣ୍ଡ ମୂର୍ଖ, ଦ୍ୱିତୀୟ ତୃତୀୟ ପାଠ ପଢିଛନ୍ତି। କୁମୁଦା ହଜାର ହଜାର ସଂଖ୍ୟା ଲୋକଙ୍କୁ ଦୀକ୍ଷା ଦେଇଛନ୍ତି। ମୁଁ ଠାକୁରଙ୍କର ବିଦ୍ୟାରେ ହୁଏତ ବିଦ୍ୟାମାନ ହେଇ ଉଠିବି। ଏଇ ବୋଧଟା ଯେତେବେଳେ ଆସିବ, ସେଇ ଟାଣଟା ଯେତେବେଳେ ଆସିବ, ସେଇ ଭାବନାଟା ଯେତେବେଳେ ଆସିବ, ଆପଣ ଦେଖିବେ ପ୍ରତି ଲୋକକୁ ମଧ୍ୟ ଆପଣ ଏକ୍ଜାଲ୍ଟେଡ୍ କରିପାରିବେ। ମୁଁ ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଭିତରେ ମଧ୍ୟ ତାଙ୍କୁ ସଂସ୍ଥାପିତ କରିବେ। ପରିଶେଷରେ ଆମର ଶରତ ଭାଇଙ୍କର ବୋହୂ ସୁସ୍ୱାମୀ ବ୍ରତ ଗ୍ରହଣ କରିଛନ୍ତି, ଆହୁରି ଆଗେଇ ଚାଲନ୍ତୁ। ଏବଂ ବିଶେଷ କରି ଅନିଲ ଭାଇଙ୍କର ମାତୃଦେବୀଙ୍କର ଯେ ବିଧେୟୀ ଆତ୍ମାର ମଧ୍ୟ ସଦ୍ଗତି ହଉ, ଏହା ହିଁ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।